ବଜାରରେ ମିଳୁଛି ବିଷ, ପନିର ନାଁରେ ବିଷ କିଣୁଛନ୍ତି ଗ୍ରାହକ। ଅପମିଶ୍ରଣର ପେଣ୍ଠସ୍ଥଳୀ ପାଲଟିଛି କଟକ। ଗତକାଲି ଅପମିଶ୍ରିତ ପନିର ଜବତ ହେବା ପରେ ଗ୍ରାହକ ଛାନିଆ। ଖାଇବା ତ ଦୂରର କଥା, ଏବେ ଲୋକେ ପନିର କିଣିବାକୁ ଡରୁଛନ୍ତି। କିଛି ଅସାଧୁ ବ୍ୟବସାୟୀ ମୁନାଫା ପାଇଁ କେମିକାଲ ଯୁକ୍ତ ପନିର ଓ ଛେନା ଆଣି କାରବାର କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଅନ୍ୟାନ୍ୟ ବ୍ୟବସାୟୀ ଓ ସାଧାରଣ ଲୋକେ ଅସୁବିଧା ଭୋଗିବାକୁ ପଡୁଛି। ଅପମିଶ୍ରଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଥିବା କହିଛନ୍ତି କଟକ ବାସିନ୍ଦା। ତେବେ ପନିର କିଣିବା ବେଳେ ଲୋକେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି କୁହନ୍ତି ମିଠା ଦୋକାନୀ। ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସବୁ ପବ୍ଲିକମାନଙ୍କୁ ବି ଅନୁରୋଧ କରିବି, ଆପଣ ଦେଖିକି ପନିର ନିଅନ୍ତୁ। ଦେଶୀ ପନିର ମାନେ କେବଳ ୟୁଜ୍ କରନ୍ତୁ, ସିନ୍ଥେଟିକ୍ ସେଇଟା କେବେ ବି ତାକୁ ୟୁଜ୍ କରନ୍ତୁନି। ଏଇ ଦେଶୀ ପନିର ଯେତେବେଳେ ଯେତେ ୟୁଜ୍ କଲେ ଆମ ହେଲ୍ଥ ପାଇଁ ସେଇଟା ଆମର ଭଲ ହେବ ନିହାତି। ସେଇ ମିଠା ଏବେ ତ ମିଠା କିଣିବାକୁ ଯେତେବେଳେ ଆସିଥିଲି ମୋତେ ଲାଗୁଥିଲା କାରଣ କାଲି ନ୍ୟୁଜ୍ଟା ବାହାରିଛି ସେଇ ପୁଣି ଛେନା ହେଇନଥିବ ତ ମନ ଭିତରେ ଯାହାବେଳେ ତ ଆଶା ଆଶା ରହିବ ଟିକେ, କିନ୍ତୁ ଆମକୁ ଦେଖିଛି ପ୍ରଶାସନ ତ କହିବାକୁ ଗଲେ ଶୋଇପଡ଼ିଛି କହିଲେ ଶୋଇବ। ଏବେ ବାହାରିଲା ବୋଲିକି ଆଜି ଆମେ ପ୍ରଶାସନ କ'ଣ ପଦକ୍ଷେପ ନେବ। କୋଲକାତାରୁ ଭାୟା ବାଲେଶ୍ୱର, ଭଦ୍ରକ, ମଙ୍ଗୁଳି ଦେଇ କଟକରେ ପହଞ୍ଚୁଛି ପନିର। ଦିନକୁ ଆସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର, ଯାହାକୁ ଆଖପାଖ ଦୋକାନକୁ ସପ୍ଲାଏ କରାଯାଉଛି। ତେବେ ପନିରର କାରବାର କ୍ଷୟ ଖୋଜିବା ପାଇଁ ଆଜି କମିଶନରେଟ୍ ପୋଲିସର ଏକ ଟିମ୍ କୋଲକାତା ଗସ୍ତ କରିଛି। ସିନ୍ଥେଟିକ୍ ପନିର ସହିତ ଗତ ଦୁଇ ମାସ ମଧ୍ୟରେ କଟକ ସହରର 21ଟି ଅପମିଶ୍ରିତ ସାମଗ୍ରୀ କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ସମୟରେ 7.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ଏଥିସହ 25 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 21ଟି କେସ୍ ଆଜି ସୁଦ୍ଧା କରିଦିଆଯାଇଛି, ଯାହା ଭିତରେ ଘିଅ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମହୁ, ସବୁ ପ୍ରକାରର ଖାଦ୍ୟ ସାମଗ୍ରୀ ଭିତରେ ଯାହା ଯାହା ଆଡଲ୍ଟ୍ରେସନ୍ ଚାଲୁଥିଲା ତା ଉପରେ ଚଢ଼ାଉ କରାଯାଇଛି। ଆଉ 21ଟି କେସ୍ ଉପରେ ସମାଯାଇଛି। 21 କେସ୍ ଭିତରୁ 14 କେସ୍ର କେମିକାଲ ରିପୋର୍ଟ ଏବେ ଯାଏଁ ଆମେ ରିସିଭ୍ କରିଛୁ। ରିପୋର୍ଟ ଭିତରେ ଯାହା ଇଏ ସବୁ କେସେସ୍ରେ ଖାଦ୍ୟ ସାମଗ୍ରୀ ସବଷ୍ଟାଣ୍ଡାର୍ଡ଼ ଅଛି, ସେ ଖାଇବା ପାଇଁ ଅନଫିଟ୍ ଅଛି। ଅପମିଶ୍ରିତ ହେଉଥିବା 21ଟି କାରଖାନା ସାମଗ୍ରୀ ମଧ୍ୟରୁ 14ଟି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ରିପୋର୍ଟ ଆସିଛି। ସେହିପରି ପନିର ପରୀକ୍ଷଣ ପାଇଁ ପଠାଯାଇଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।